ହ୍ୟାଲୋ ଭାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ସମସ୍ତ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ନିଜର କାମ କରିଥାନ୍ତି। ସମୟ ଅଭାବରୁ କେହି କେହି ବାଧ୍ୟ ହୋଇ ସକାଳ କାମ ସନ୍ଧ୍ୟାରେ କରିଥାନ୍ତି, ତ କେହି ଅଳସୁଆପଣରେ ଡେରି କରି କରିଥାନ୍ତି। କିନ୍ତୁ କିଛି କାମ ଏମିତି ଅଛି ଯାହାକୁ ଭୁଲରେ ବି ସନ୍ଧ୍ୟା ପରେ କରିବା ଉଚିତ ନୁହେଁ, ବା କେହି ମାଗିଲେ ସେହି ଜିନିଷକୁ ଦେବା ଉଚିତ ନୁହେଁ। ତାହା କ'ଣ ଅଟେ ଚାଲନ୍ତୁ ଜାଣିବା। ପ୍ରଥମେ ହେଲା, ସନ୍ଧ୍ୟା ସମୟରେ ଯଦି କେହି କ୍ଷୀର ଜାତୀୟ ଜିନିଷ ମାଗେ, ଯେମିତିକି କ୍ଷୀର, ଦହି, ଛେନା ଆଦି, ତେବେ କେବେ ହେଲେ ଦେବେ ନାହିଁ। ଯଦି ଦେବେ, ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଦେବେ। ସୂର୍ଯ୍ୟ ବୁଡ଼ିବା ପରେ କ୍ଷୀର ଜାତୀୟ ଜିନିଷ କିଛି ଦେଲେ ଭଲ ହେବ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ସେ ଘର ଛାଡ଼ି ଚାଲିଯାଆନ୍ତି ଓ ଘରେ ଅଭାବ ଅନଟନ ଲାଗି ରହିଥାଏ। ଦ୍ୱିତୀୟରେ ହେଲା, ଘରର ସ୍ତ୍ରୀ ଲୋକମାନେ ଘରର ଲକ୍ଷ୍ମୀ ହୋଇଥାନ୍ତି। ସନ୍ଧ୍ୟା ସମୟରେ ଯଦି ଘରର ମହିଳାମାନେ ଅନ୍ୟ ଘରକୁ ବୁଲିଯାଆନ୍ତି, ତେବେ ମା ଲକ୍ଷ୍ମୀ କପ କରିଥାନ୍ତି ଓ ସେହିପରି ଘରେ ସେ ରୁହନ୍ତି ନାହିଁ। ତୃତୀୟରେ ହେଲା, ଯେତେ ବି ଜରୁରୀ କାମ ହେଉନା କାହିଁକି, ଆପଣ ସୂର୍ଯ୍ୟ ବୁଡ଼ିବା ପରେ କାହାକୁ ଲୁହା ଦେବେ ନାହିଁ। ଆମ ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି କି ଯେବେ ଘରୁ ଶବକୁ ନିଆଯାଏ, ତେବେ ଯାଇ ସନ୍ଧ୍ୟା ପରେ ଘରୁ ଶାବଳ ବା କୋଦାଳ ବାହାର କରାଯାଏ। ତେଣୁ ଆପଣ ସନ୍ଧ୍ୟା ପରେ କେବେ ହେଲେ ଲୁହାର ଜିନିଷ ଦେବେ ନାହିଁ। ଚତୁର୍ଥରେ ହେଲା, ସନ୍ଧ୍ୟା ପରେ ବା ସୂର୍ଯ୍ୟ ବୁଡ଼ିବା ପରେ ଆପଣ କେବେ ହେଲେ ସାବୁନ ବା ସର୍ଫରେ କପଡ଼ା ଧୋଇବା ଉଚିତ ନୁହେଁ। ବେଳେବେଳେ କ'ଣ ହୁଏ ନା, ଦିନରେ ଅଧିକ କାମ ଥାଏ, ତେଣୁ ଆମେ ବାଧ୍ୟ ହୋଇ ରାତିରେ କପଡ଼ା ଧୋଇଥାଉ, କିନ୍ତୁ ଏପରି କରିବା ଉଚିତ ନୁହେଁ। ପଞ୍ଚମରେ ହେଲା, ସନ୍ଧ୍ୟା ପରେ କେବେ ହେଲେ ଘରେ ଝାଡ଼ୁ ଲଗାନ୍ତୁ ନାହିଁ। ଯଦି ମଇଳା ଅଛି ତାହାକୁ ରଖିଦିଅନ୍ତୁ, ପରଦିନ ସକାଳେ ତାହାକୁ ଫିଙ୍ଗି ପାରିବେ। ସୂର୍ଯ୍ୟ ବୁଡ଼ିବା ପରେ ଏହିସବୁ କେବେ ହେଲେ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ଭୁଲରେ ମଧ୍ୟ ଏହି ପାଞ୍ଚଟି କାମ ସୂର୍ଯ୍ୟ ବୁଡ଼ିବା ପରେ କରନ୍ତୁ ନାହିଁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍।